ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସାଇବୋର୍ଡ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଉଷଶ୍ରୀ ମିଶ୍ର। ତାହେଲେ ତାଙ୍କ ସହିତ କିଛି ଏଭଳି ଘଟଣା ଘଟିଛି ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଗତ ଦିନମାନଙ୍କରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲରେ ଉଷଶ୍ରୀ ମିଶ୍ରଙ୍କୁ ନେଇ କିଛି ଆପତ୍ତିଜନକ କଥା ଗୋଟିଏ ଥମ୍ନେଲରେ ଲେଖା ହେଇଥିଲା। ଆଉ ସେଥିରେ ଲେଖା ହେଇଥିଲା କି ସେ ମୋ ସ୍ୱାମୀ ହୋଇଥାନ୍ତେ, କିନ୍ତୁ ଆଉ ଏହା ସହିତ ସେଥିରେ ରାଇମୋହନଙ୍କର ଫଟୋ ବି ମଧ୍ୟ ଦିଆଯାଇଥିଲା। କିନ୍ତୁ ଭିଡ଼ିଓ ଭିତରେ ରହିଥିଲା ଅନ୍ୟ କିଛି ଘଟଣା। ତାହେଲେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ରାଇମୋହନଙ୍କର ଆତ୍ମହତ୍ୟା ଘଟଣାକୁ ପାଞ୍ଚ ଦିନ ସମୟ ବିତିଗଲାଣି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ରହିଛି। ତ ଏହି କାରଣରୁ କିଛି ୱେବ୍ ପୋର୍ଟାଲ ମାନେ ଏହିଭଳି ଫେକ୍ ନ୍ୟୁଜ୍ ପ୍ରସାର କରୁଛନ୍ତି ନିଜର TRP ବଢ଼ାଇବା ପାଇଁ। ତ ଏହିଭଳି ଘଟଣାରେ ଉଷଶ୍ରୀ ମିଶ୍ରଙ୍କ ନାଁ ୟୁଜ୍ କରାଯାଇଛି ଆଉ ଏଥିରେ କିଛି ଆପତ୍ତିଜନକ କଥା ଲେଖାଯାଇଛି। ତ ଏହି କାରଣରୁ ଉଷଶ୍ରୀ ମିଶ୍ର ସମ୍ପୃକ୍ତ ଚ୍ୟାନେଲ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଯାଉଛନ୍ତି ବୋଲି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଫ୍ୟାନମାନଙ୍କୁ ଜଣାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଉଷଶ୍ରୀ ମିଶ୍ର କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକି ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।